ପରୀକୁ ନ୍ୟାୟ ଦିଅ, ଘଟଣାର ସିବିଆଇ ତଦନ୍ତ କର, ଆଉ ମନ୍ତ୍ରୀମଣ୍ଡଳରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କର। ଦୁଇ ଦଫା ଦାବି ନେଇ ନୟାଗଡ଼ ବିଜେପିର ଧାରଣା ଜାରି, ଆଉ ରାଜ୍ୟ ସରକାରଙ୍କ ସ୍ଥାଣୁତାକୁ ଲୋକଲୋଚନକୁ ଆଣିବା ପାଇଁ ଆସନ୍ତା 15-20 ତାରିଖ ସବୁ ଜିଲ୍ଲାରେ ବିଜେପି କରିବ ପଦଯାତ୍ରା, ଆଉ 21 ତାରିଖରେ ଭୁବନେଶ୍ୱରରୁ ପରୀର ଗାଁ ଯଦୁପୁରକୁ ବାହାରିବ ପଦଯାତ୍ରା। ପରୀକୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେପି। ବିଜେପିର ଅଭିଯୋଗ, ଘଟଣାକୁ ଚାପିବା ପାଇଁ ସରକାରୀ ସ୍ତରରେ ପଡ଼ୁଛି ଚାପ, ଖୋଦ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଲଗାଯାଇଛି ସରକାରୀ କଳ, ଆଉ ସେଥିପାଇଁ ଏସ୍ଆଇଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରାଯାଉଛି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ 15 ତାରିଖରୁ ଡିସେମ୍ବର 15 ତାରିଖରୁ 20 ତାରିଖ ଭିତରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ପାଖରୁ, କେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ, କେଉଁଠି ଶ୍ରୀ ଗୋପବନ୍ଧୁ ଦାସ, କେଉଁଠି ଶ୍ରୀ ମଧୁସୂଦନ ଦାସ, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ପାଖରେ ସେଠି ପ୍ରଣାମ ଜଣାଇକି ଏ ରାଜ୍ୟକୁ ରକ୍ଷା କର, ପରୀକୁ ନ୍ୟାୟ ମିଳୁ, ଇଏ ଯୋଡ଼ିଏ କଥା ନେଇକି ଭାରତୀୟ ଜନତା ପାର୍ଟି ପଦଯାତ୍ରା ଆରମ୍ଭ କରିବ। 147 ନିର୍ବାଚନ ମଣ୍ଡଳୀରେ ଏଇ 4-5 ଦିନ ଭିତରେ କ୍ରମାଗତ ଭାବରେ ପଦଯାତ୍ରା ଚାଲିବ। ଏଭଳି ଏକ ଜଣେ, ମୁଁ ତ କହିବି ଏଭଳି ଜଣେ ମାନେ ଡରୁଆ ଲୋକ, ଏଭଳି ଜଣେ ଭୟଭୀତ ହେଉଥିବା ଲୋକ, ଏଭଳି ଜଣେ ଆଉ ସରକାରଙ୍କୁ ତେଲ ମାରିକିରି ନିଜ ଗାଦି ସୁରକ୍ଷିତ ରଖିବା ପାଇଁ ଚାହୁଁଥିବା ଲୋକ ଅରୁଣ ବୋତ୍ରା, ସେ କଦାପି ପରୀର ଘଟଣାରେ ତଦନ୍ତ କରିପାରିବେ ନାହିଁ, ଯଦି ପ୍ରକୃତ ତଦନ୍ତ ନିଷ୍ପକ୍ଷ ତଦନ୍ତ ହୋଇପାରିବ ନାହିଁ। ବିଜେପିର ଏପରି ରାଜ୍ୟବ୍ୟାପୀ ପଦଯାତ୍ରାକୁ ସ୍ୱାଗତ କରିଛି କଂଗ୍ରେସ। ପରୀକୁ ନ୍ୟାୟ ଦେବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆଉ ପରୀ ପ୍ରସଙ୍ଗରେ ଖୁବ୍ ଶୀଘ୍ର କଂଗ୍ରେସ ରାଜ୍ୟବ୍ୟାପୀ ଜନଜାଗରଣ କାର୍ଯ୍ୟକ୍ରମ କରିବ ବୋଲି ପ୍ରଦୀପ କହିଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି ସେଟା ଆମେ ସ୍ୱାଗତ ଜଣାଉଛୁ। ତାଦ୍ୱାରା ସରକାର ଚାପର ବଶବର୍ତ୍ତୀ ହେବ, ଏବଂ ଯେଉଁ ମହିଳାମାନେ ଏବଂ ମାଆମାନେ ଭଉଣୀମାନେ ଯେଉଁ ଓଡ଼ିଶାରେ ଅସୁରକ୍ଷିତ ମନେ କରୁଛନ୍ତି ସେମାନେ ସୁରକ୍ଷିତ ମନେ କରି ସୁରକ୍ଷିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ରାଜନୈତିକ ଦଳମାନଙ୍କୁ ନିହାତି ନେବାର ଆବଶ୍ୟକତା, ଏବଂ କଂଗ୍ରେସ ଦଳ ପରୀ ଇସ୍ୟୁ ପାଇଁ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ, ସେଥିପାଇଁ ଆମର ପ୍ରସ୍ତୁତି ସରୁଛି। ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାକୁ ଆନାଉନ୍ସ କରାଯିବ। ପରୀକୁ ନ୍ୟାୟ ଦିଅ, ଜଷ୍ଟିସ୍ ଫର୍ ପରୀ କ୍ୟାମ୍ପେନ୍ରେ ସାମିଲ ହୋଇଛି ଦେଶ। ମାମଲା ପହଞ୍ଚିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ। ସେପଟେ ଆଜି ନୟାଗଡ଼ର ଜିଲ୍ଲାପାଳ ଓ ଏସ୍ପି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ନିଜର ମତ ରଖିଛନ୍ତି। ନୟାଗଡ଼ରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।